ତ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ଏହି ରାକ୍ଷୀରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ତ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି, ଯାହାକୁ ନେଇ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆସନ୍ତା ମାସ 9 ତାରିଖରେ ଓଡ଼ିଶାର ମହିଳାମାନେ ପାଇବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ତ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାଙ୍କ ଉପରେ ରିଭ୍ୟୁ କରାଯିବା ପାଇଁ ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀମାନଙ୍କର ତାଲିକାକୁ ରିଭ୍ୟୁ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ କିସ୍ତି ଆର ମାସରେ ସେମାନଙ୍କୁ ପ୍ରଦାନ କରାଯିବ ବୋଲି ମଧ୍ୟ କିଛି ଅପଡ଼େଟ୍ ଆସିଛି। ତ ଆଗରୁ ଯେଉଁଭଳି ଭାବରେ ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନା ଟଙ୍କା କେଉଁମାନେ ପାଇଲେଣି ବା କେଉଁମାନେ ନ ପାଇଲେଣି ରିଭ୍ୟୁ କରିବା ପାଇଁ ଆପଣମାନଙ୍କ ଘରକୁ ଯାଉଥିଲେ, ତ ସେଇଭଳି ଭାବରେ ତୃତୀୟ କିସ୍ତି ମଧ୍ୟ ସେମାନେ ଯାଇ ଆପଣଙ୍କ ପାଖରେ ରିଭ୍ୟୁ କରିବେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ନିହାତି ସେମାନଙ୍କର ଏଇ 2 ଦିନ ଭିତରେ ଦ୍ୱିତୀୟ କିସ୍ତିର ଟଙ୍କା ଆସିଯିବ ଏବଂ ଆର ମାସରେ ତୃତୀୟ କିସ୍ତି ମଧ୍ୟ ଟଙ୍କା ଆସିଯିବ। ତ ଏଥିଲାଗି ଛୋଟ ଅପଡ଼େଟ୍ ରହୁଛି। ନମସ୍କାର।